ନମସ୍କାର, ଆପଣ ଦେଖୁଛନ୍ତି ଜେନ ନ୍ୟୁଜ୍ ଓଡ଼ିଆ। ଆସନ୍ତୁ ଦେଖିବା ଆଜିର ବଡ଼ ଖବର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନାଘଟ, ସୁନା ଦରରେ ବଡ଼ ପତନ, ଲଗାତାର ତଳକୁ ଖସୁଛି ଦର। ମୁଖ୍ୟ ଖବର, ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ପରିସ୍ଥିତିରେ ପ୍ରଭାବ ସରାସରି ପଡ଼ିଛି ସୁନା ବଜାର ଉପରେ। ଆଜି ପୁଣି ଥରେ ସୁନା ଦରରେ ଦେଖାଯାଇଛି ଭାରି ପତନ। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 5950 ଟଙ୍କା କମିଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 5450 ଟଙ୍କା କମିଛି। ଏବେ ବଜାରରେ 22 କ୍ୟାରେଟ ସୁନାର ଦର ରହିଛି 1,28,350 ଟଙ୍କା ଏବଂ 24 କ୍ୟାରେଟ ସୁନାର ଦର ପହଞ୍ଚିଛି 1,40,020 ଟଙ୍କା ପ୍ରତି 10 ଗ୍ରାମ। ବିଶେଷଜ୍ଞମାନେ କହିବା ଅନୁସାରେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଡଲାର ମଜବୁତ ହେଉଛି। ଏହାର ଫଳରେ ନିବେଶକମାନେ ସୁନାଠାରୁ ଡଲାର ଦିଗକୁ ମୁହଁ ଘୁଞ୍ଚାଉଛନ୍ତି। ରୂପା ଦର, ସେପଟେ ରୂପା ଦର ମଧ୍ୟ ବଡ଼ ପତନ ଦେଖାଯାଇଛି। ଆଜି ରୂପା ଦର 20,000 ଟଙ୍କା କମି 2,30,000 ଟଙ୍କାକୁ ଆସି ପହଞ୍ଚିଛି। ଗତକାଲି ଏହାର ଦର ଥିଲା 2,50,000 ଟଙ୍କା। ତେବେ ଆଗକୁ ସୁନା ଓ ରୂପା ଦର କେମିତି ରହିବ, ସେଥିପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।